ପାଖକୁ ଆସିବାର କୌଣସି ଆବଶ୍ୟକ ନାହିଁ। ସେମାନେ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ଆରାମରେ ଅଛନ୍ତି। ହାତୀ ପାଖକୁ ଆସିକି ନିଜର ଜୀବନକୁ ବିପଦକୁ ଟାଣି ନିଅନ୍ତୁ ନାହିଁ। ଯଦି ଯେଉଁମାନେ ନଦୀ ପାର ହେଉଛନ୍ତି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ତାଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କଲେ ଧର୍ମ କାମ ହେବ। ଆପଣମାନେ ତାଙ୍କୁ ବିରକ୍ତ କରିବାକୁ ଆସନ୍ତୁ ନାହିଁ। ସମସ୍ତ କରଞ୍ଜିଆ ତରଫରୁ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ ହାତୀମାନଙ୍କୁ କିଛି ଖାଇବାକୁ ଦେବା। ସେମାନେ ବହୁତ ସମୟ ହେଲା ଭୋକିଲା ଅଛନ୍ତି, ଡାଳପତ୍ର ପାଉନାହାନ୍ତି, ଖରାରେ ଅଛନ୍ତି। ଏ ସମୟରେ ଯଦି ଆମେ ତାଙ୍କୁ ବାଣ ଫୁଟାଇ ବିରକ୍ତ କରିବା ତାହେଲେ କେମିତି ହେବ? ସମସ୍ତଙ୍କୁ ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ। ପାଖକୁ ଆସିବାର କୌଣସି ଆବଶ୍ୟକ ନାହିଁ। ସେମାନେ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ଆରାମରେ ଅଛନ୍ତି। ହାତୀ ପାଖକୁ ଆସିକି ନିଜର ଜୀବନକୁ ବିପଦକୁ ଟାଣି ନିଅନ୍ତୁ ନାହିଁ। ଯଦି ଯେଉଁମାନେ ନଦୀ ପାର ହେଉଛନ୍ତି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ତାଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କଲେ ଧର୍ମ କାମ ହେବ। ଆପଣମାନେ ତାଙ୍କୁ ବିରକ୍ତ କରିବାକୁ ଆସନ୍ତୁ ନାହିଁ। ସମସ୍ତ କରଞ୍ଜିଆ ତରଫରୁ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ ହାତୀମାନଙ୍କୁ କିଛି ଖାଇବାକୁ ଦେବା। ସେମାନେ ବହୁତ ସମୟ ହେଲା ଭୋକିଲା ଅଛନ୍ତି, ଡାଳପତ୍ର ପାଉନାହାନ୍ତି, ଖରାରେ ଅଛନ୍ତି। ଏ ସମୟରେ ଯଦି ଆମେ ତାଙ୍କୁ ବାଣ ଫୁଟାଇ ବିରକ୍ତ କରିବା ତାହେଲେ କେମିତି ହେବ? ସମସ୍ତଙ୍କୁ ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ।